କେତେ ବାଡଉଛି ମା ଖୋଲୁଛି ଖୋଲୁଛି। ଆଳୁ ଆଳୁ ମତେ ଗୋଟେ କେଜି ଆଳୁ ଦେ। ଦେବିନି। କଣଟା କରିବ ମ? କଣ କହିଲ? ଆଳୁ ଦେବ ନା? ଏମିତି ଆଳୁ ଭୂତ ମତେ ବାଡେଇ ବାଡେଇ ଗଛରେ ଓଲଟା ଝୁଲେଇ ଦେଲା। ସେଥିପାଇଁ ମୁଁ କହୁଛି ନିଜେ ପଛେ ନ ଖାଅ ହେଲେ ଆଳୁ ଭୂତ ପାଇଁ ଗୋଟେ ଗୋଟେ କେଜି ଆଳୁ ନେଇକି ଯାଅ। ନହେଲେ ତମକୁ ବି ଏମିତି ବାଡେଇ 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 ଓଲଟା ଝୁଲେଇ ଦବ। ଆଜି ତ ବହୁତ ଜୋରରେ ପବନ ହଉଛି। ଆରେ ପବନା, ତୁ କଣ ଆଳୁ ଭୂତ ଡରରେ ଆଳୁ ବେପାର ଆରମ୍ଭ କରିଲୁଣି ନା କଣ? ଏ ଧଡ଼ିଆ ମୂଷା, ମୁଁ କଣ ବେପାର କରୁଛି ନା କଣ? ମୁଁ ପା ସମାଜ ସେବା କରୁଛି। କେମିତି? ଏ ସବୁ ପଟେ ବିକୁଛନ୍ତି ଆଳୁ 80ରେ, ମୁଁ ଏକା ବିକୁଛି 80ରେ। ଏତେ ଶସ୍ତା? ମତେ 5 କେଜି ଆଳୁ ଦେଇଦେ। କେଜି ଆଳୁ ମୁଁ ଆଳୁ ଭୂତ ପାଇଁ ରଖିବି, ଆଉ 4 କେଜି ଆଳୁ ଜଳଖିଆରେ ଦାବିକି ଖାଇବି। ଆରେ ବୋଦା, ତୁ ଆଳୁ ଭୂତ ପାଇଁ କେତେ ଆଳୁ ନବୁ? ଆଳୁ ଭୂତ ଭୂତ କିଛି ନାହିଁ ମ, ଲାଗୁଛି ଏଇ ପବନଟା ଜୋରେ ଜୋରେ ପବନ ମାରୁଛି। ମୁଁ ଆଳୁ ନେବିନି, ମତେ ବାଇଗଣ ଦେ। ଆଳୁ ଆଳୁ ମତେ ଗୋଟେ କେଜି ଆଳୁ ଦେ। ମତେ ବାଇଗଣ ଦେ। ମୋ ସହିତ ଥଟ୍ଟା କରୁଛୁ? ଆରମ୍ଭ କଲା କିଏ? କଣ କହିଲ? ଆଳୁ ଦେବୁ ନା? ସେଠିକି ମାରିନି, ସେଠିକି ମାର ମାର। କାଲି ରାତିରେ ମତେ ଆଳୁ ଭୂତ ଆଳୁ ମାଗିଲା, ମୁଁ ମନା କରିଦେଲି। ତାପରେ ସେ ମତେ ଏମିତି ବାଡ଼େଇଲା, ଏମିତି ବାଡ଼େଇଲା, ଏମିତି ବାଡ଼େଇଲା। ସେଥିପାଇଁ କହୁଛି ସବୁ କେଜି ଆଳୁ ନେଇକି ଯାଅ। ଆରେ ନେଇଯା ନେଇଯା, 80 ଟଙ୍କାର ଆଳୁକୁ 180 ଟଙ୍କାରେ ନେଇଯାଅ, ସ୍ପେଶିଆଲ ଡିସ୍କାଉଣ୍ଟ। ଆରେ ନେଇଯାଅ ନେଇଯାଅ। ଆଜି ତ 15 ମିନିଟରେ ସବୁ ଆଳୁ ସରିଗଲା। ବୋଦାଟା ତ ପୁରା କମାଲ କରିଦେଲା।
ଯଦି ମୁଁ ସବୁ ଆଳୁ ଦେଇଦେବି ତାହେଲେ ମୋ ପେଟଟା କେମିତି ବଞ୍ଚିବ? କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ। ଦେଖୁଛି ଠାକୁର କ'ଣ କହିଛନ୍ତି। ତା ପରଦିନ ବାସି ପଖାଳକୁ ସଜ ଆମ୍ବୁଲ। ହଁ ମହାରାଜ। ଆବେ ଏଇ ଦଡ଼ିଆ ମଉସା ଗୋବର ଧରି ବସିଛୁ, ଚାଷ କରିବୁ କି? ମହାରାଜ ଠାକୁର କହିଛନ୍ତି ଯେବେ ତତେ ଲାଗିବ ଡର ସେବେ ତୁ ଦେହରେ ଲଗେଇ ଶୋଇବୁ ଗୋବର। ଏଇ ସବୁ ଲୋକ ଭୂତଙ୍କୁ ଡରନ୍ତି, ଆଉ ମୋ ଭଳିଆ ବାଳୁଙ୍ଗା ଟୋକା ଭୂତ ହେଇ ଡରାନ୍ତି। ଆଜି ପୁଣି ସବୁ ଘରୁ ଗୋଟେ ଗୋଟେ କେଜି ଆଳୁ ନେବି, ଆଉ କାଲି ହାଟରେ ତାକୁ ପୁଣି ବିକିବି। କଣ ଏଡି ଜୋରି ଗନ୍ଧ ହଉଛି ମ? ଲାଗୁଛି ଦଡ଼ିଆ ମଉସାଟା ତା ଦୁଆରେ ପଟେ ହଗି ଦେଇଛି ଆଉ। ବହୁତ ଜୋରି ଗନ୍ଧ ହଉଛି। ଇଏ କଣ ଆଜି ଆଳୁଟା ରଖିନି? ଦଉଛି ଦଉଛି। ज्ञानगुरु सागर जय कपी से तिहुल लोको जाकर राम 2000 बोले दाबा अंजनी पुत्र नाम काली पूरा घोषी देवी आज बोचे हे प्रभु ଆଉ ଭୂତଟା କ'ଣ ହନୁମାନ ଚାଳିଶା ଗାଇଲାଣି? ଆରେ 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 କିଏ କୋଉଠି ଅଛ ରେ? ଜଲ୍ଦି ଧାଇଁ ଆସ, ଏଇଟା ଭୂତ ନୁହଁ ରେ, ମଣିଷଟା। ज्ञानगुरु सागर जय कपी से तिहुल ଆରେ ଏ ତ ସତ୍ୟରେ ହନୁମାନ ଚାଳିଶା ଗାଉଛି। ପଖାଳ ଭାତକୁ ଗରମ ଡାଲି। ଏଇ ଅନାନୀ अरे शुला इटा धोलिया मौसाटा। अबे मारो अरे रही जाओ। मु भूत नुआ मु बाटा पवन ପବନ ଆରେ ଅନେଇଛ କ'ଣ? ଏଇଟା କୁକୁଟବେ। ଆରେ ମତେ ମାରି ମାରି ଦେବ, ତା ପୂର୍ବରୁ ମୋର ଦୀପଟା କହିବାର ଅଛି। କ୍ୟାମେରାଟା ଟିକେ ପାଖକୁ ଆଣିଲୁ। ସେଇଠି ମୁଁ କ'ଣ କହୁଥିଲି କି, ମୋ ସାନ ଭାଇଟା କହିଥିଲା 2D ଆନିମେସନ କୋର୍ସ ବିଷୟରେ। ମନେ ଅଛି ତ? जल्दी जल्दी डिस्क्रिप्शन में दिया जाइए लिंक को जाइए रजिस्टर कर, अब चैनल को सब्सक्राइब भी कर। अरे अरे तुम मैंने नीचे कर स्टार्ट कर। अरे कुआड़े जाऊँ? रुआ ठाकुर परा कहते
ভিডিওটা যদি লাগিব বঢ়িয়া তেবে লাইক ଆଉ ସବସ୍କ୍ରାଇବ୍ କହିଁ କରେଇବୁ ରେ ଧଡ଼ିଆ। ସେଥିପାଇଁ ମୁଁ କହୁଛି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ।